ପିଲାମାନେ ସୁପ୍ରଭାତ। ଆଜି ଦେଖିବା ଉପବାସେ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମ ଗ୍ରହଣ କରି 1956ରେ ମୃତ୍ୟୁବରଣ କରିଥିଲେ। ସେ ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଜନ୍ମ। ସେ ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ସାଧକମାନଙ୍କ ମଧ୍ୟରେ ଅନ୍ୟତମ। ଏକ ଧାରାରେ ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଭାବରେ ସେ ସୁପରିଚିତ। କଳ୍କି, କିଶଳୟ, ଆଲେଖିକା ଆଦି କବିତା ପୁସ୍ତକ ସହିତ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ବେଶ୍ ପ୍ରସିଦ୍ଧ। ଏ କବିତାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମହତ୍ଵ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଯେତେବେଳେ ମହାତ୍ମା ଗାନ୍ଧୀ ଆମ ଓଡ଼ିଶା ଆସିଥିଲେ ସେ ସମୟର ଏ ଗୀତଟି। ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ସେ ସଭା ସମିତି କରି ଲୋକମାନଙ୍କୁ ଭାଷଣ ଦେଉଥାନ୍ତି, ସେମାନଙ୍କୁ ଉଦ୍ବୁଦ୍ଧ କରୁଥାନ୍ତି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। ତ ଏଇ ସଭା ବାଣପୁରରେ ଅନୁଷ୍ଠିତ ହେଉଥାଏ। ତ ସେଇ ସମୟରେ କବି ଗୋଦାବରୀଶ ମିଶ୍ର ଗୀତଟିଏ ଲେଖିଛନ୍ତି। କ'ଣ ଦେଖିବା ନା, ଯେତେବେଳେ ବାଣପୁରରେ ଏ ସଭାଟି ବସିଥାଏ ସେତେବେଳେ 15,000 ଲୋକ ଏ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ସଚକ୍ଷୁରେ ତାଙ୍କୁ ଦେଖିବା ପାଇଁ 15,000ରୁ ଅଧିକ ଲୋକ ସେ ସଭାସ୍ଥଳୀରେ ପହଞ୍ଚିଥାନ୍ତି। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କେତେବେଳେ ଏ ମୁକୁଟ ବିହୀନ ସମ୍ରାଟ ମହାତ୍ମା ଗାନ୍ଧୀ କେତେବେଳେ ଏ ସଭା ମଣ୍ଡନ କରିବେ। ଏବଂ ଠିକ୍ ସମୟରେ ଏବଂ ଠିକ୍ ଦିନ ଆସି ମହାତ୍ମା ଗାନ୍ଧୀ ଠିକ୍ ସମୟରେ ଆସି ସଭାରେ ପହଞ୍ଚିଲେ ଏବଂ ଚାରିପାଖରୁ ଲୋକମାନେ ଦର୍ଶନ କଲେ ତାଙ୍କୁ। ଚଉପାଶୁ ଜନେ ଲଭିଲେ ଦର୍ଶନ, କେବେ କରିଥିବେ ତପ। ମାନେ ତାଙ୍କୁ ଦେଖିବାର ସୌଭାଗ୍ୟ ଭାଗ୍ୟବାନ ଲୋକଙ୍କର ହିଁ ଥାଏ ବୋଲି କବି ଏଠାରେ କହୁଛନ୍ତି ଯେ ସେମାନେ କେତେ ତପସ୍ୟା କରିଥିବାରୁ ସେମାନେ ଆଜି ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଲାଭ କରିପାରିଥିଲେ। ତ ସେ ସଭାଟିକୁ ମନା କରିଥିଲେ ଇଂରେଜ ସରକାରମାନେ ଯେ 7 ଦିନ ପୂର୍ବରୁ ସେମାନେ ମନା କରିଥିଲେ ଯେ ଏଠାରେ କେହି ସଭା ସମିତି ଆୟୋଜନ କରିପାରିବ ନାହିଁ। ଏ କଥାଟା ସେତେବେଳର ହାକିମ ହୁକୁମା ମାନେ ଗାଁ ବା ଗାଁରେ ବୁଲି ବୁଲି ପ୍ରଚାର କରିଥିଲେ। ଯଦି ତୁମେ ନ ମାନିବ ତାହେଲେ ବେତରେ ତୁମର ପିଠି ଫଟାଯିବ। ଏବଂ ଏକାଠି ରୁଣ୍ଡ ହେବା ପାଇଁ ମଧ୍ୟ ସେମାନେ ମନା କରିଥିଲେ। କୌଣସି ଜାଗାରେ ଯେମିତି ବେଶୀ ଲୋକ ଏକାଠି ହୋଇପାରିବେ ନାହିଁ। ତ କିନ୍ତୁ ଏ ସଭାରେ ଯେଉଁ ଲୋକମାନେ ଏତେ ସଂଖ୍ୟାରେ ଆସିଥିଲେ ଯେ ସେମାନଙ୍କର ମୁଣ୍ଡ ମଧ୍ୟ ଗଣି ହେଇ ନଥିଲା। ବନବାସୀ କନ୍ଧ, ସୌରା କନ୍ଧ, ଏ ଯେଉଁ ବନବାସୀ ସବୁ ଜାତିର ଲୋକମାନେ ସେମାନେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାରେ କିଛି ବଣର ଫଳ ଆଣିକି ଦେଇଥିଲେ। ଯେଉଁଟାକି ତୁମେ କମଳା ଟଭା କହୁଛ। କମଳା ତ ଟିକେ ମିଠା ଅଛି, କିନ୍ତୁ ଯେଉଁଟା ଟଭା ସେଟା ହେଉଛି ବହୁତ ଖଟା। ସେଇ ଫଳ ସେମାନଙ୍କର ନୀତିଦିନିଆ ଖାଦ୍ୟ। ସେଇ ନୀତିଦିନିଆ ଖାଦ୍ୟକୁ ସେମାନଙ୍କର ଶ୍ରଦ୍ଧାରେ ଆଣି ମହାତ୍ମା ଗାନ୍ଧୀଙ୍କୁ ସମର୍ପଣ କରିଥିଲେ। ଏବଂ ସେଦିନ ସନ୍ଧ୍ୟାରେ ମହାତ୍ମା ଗାନ୍ଧୀଙ୍କ ପାଇଁ କମଳା ରସ ଆସିଥିଲା। କେଉଁଠୁ ନା ସୁଦୂର କଲିକତାରୁ ନାଲି ଟହଟହ ଏବଂ ମଧୁର ସୁବାସ ସେଠୁ ବାହାରୁଥାଏ। ସେଇ କମଳା ରସ ଆସିଥିଲା। କିନ୍ତୁ ମହାତ୍ମା ଗାନ୍ଧୀ କହୁଛନ୍ତି ନା ଟିକେ। ତ ଏଇଠି କବି କହୁଛନ୍ତି ଯେ ମୁଁ ଜଣେ ହେଉଛି ଛାର, ମାନେ ଅତି ଅଧମ
କାହିଁକି ନା ଏ ଫଳଟିକୁ ନ ଚାଖି କିପରି ଭାବରେ ଦେବି। ତାଙ୍କର ଚାରିପାଖରେ ଡାକ୍ତର ବି ଥାଆନ୍ତି। ସେମାନେ କେତେବେଳେ କ'ଣ ଦରକାର ତାକୁ ମଧ୍ୟ ସେମାନେ ଦେଉଥାନ୍ତି। ତ ଏଇଠି କବି କହୁଛନ୍ତି ଯେ ମୋତେ ତ ଏ ଚାଖିଲା ବେଳକୁ ଏତେ ଖଟା ଲାଗୁଛି, ଏଇଟା କିପରି ଭାବରେ ଅତିଥି ମହାତ୍ମା ଗାନ୍ଧୀଙ୍କୁ ମୁଁ ଦେବି। ମୋର ଆଖି ବୁଜି ହେଇଯାଉଛି ଯେଉଁ ଖଟା, ବାପରେ ବାପ। ଯେତେ ମନା କଲି ଧୋଇଲେ କଟାଳ, ମାନେ ସିଏ ପୁରାପୁରି ଦୃଢ଼ ପ୍ରତିଜ୍ଞା ହେଇଗଲେ, ନା ମୁଁ ସେଇ ଫଳ ଖାଇବି ମାନେ ଖାଇବି। ତାପରେ ମୁଁ ତାଙ୍କୁ ବିଭିନ୍ନ ପ୍ରକାରରେ ବୁଝେଇଲି ବୋଲି କବି କହୁଛନ୍ତି, ଗୋଦାବରୀଶ ମିଶ୍ର କହୁଛନ୍ତି, ମୁଁ ତାଙ୍କୁ ବିଭିନ୍ନ ପ୍ରକାରରେ ବୁଝଉଛି ଯେ ମୁଁ ଏଇଟା ମହାପାପ, ମୁଁ ଆପଣଙ୍କୁ ଜାଣି ଜାଣି ଆପଣଙ୍କ ଦେହ ଖରାପ ହେବ, ମୁଁ ଏ ଖଟାଟା ଦେବି, ଏଇଟା ହେଉଛି ବହୁତ ବଡ଼ ପାପ, ଏ କାମ କିପରି ଭାବରେ ମୁଁ କରିବି। ତ ସେଇଠୁ ଆହୁରି କବି କହୁଛନ୍ତି ଯେ କବି କହିଲେ ଯେ ଏହା ହେଉଛି ମହାପାପ, ମୁଁ ଏହା କିପରି ଦେବି ଆପଣଙ୍କୁ ଏବଂ ଜାଣି ଜାଣି କିପରି ଭାବରେ ପାପରେ ଭାଗି ହେବି। ତ ସେଇଠୁ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଶୁଣିଲି ତମେ କ'ଣ ସୁଦୂର କଲିକତାରୁ ମୋ ପାଇଁ କିଣିକି ଆଣିଛ କମଳା ରସ। ଆରେ ମୁଁ ପରା ଏ ଗାଁକୁ ଆସିଛି, ଗାଁର ଫଳମୂଳ ମୋତେ ଖୁଆ ଏବଂ ବନବାସୀ କନ୍ଧମାନେ ଆଜି ଯାହା ଦେଇଛନ୍ତି, ମୋତେ ଉପହାର ସ୍ୱରୂପ ଦେଇଛନ୍ତି, ତାହାକୁ ଆଜି ଖାଇକିରି ମୁଁ ମୋର ପେଟ ଉଦର ଶାନ୍ତ କରିବି, ଯାହାଫଳରେ କି ମୁଁ ସେମାନଙ୍କ ସହିତ ଖୁସିରେ ରହିପାରିବି। ମୁଁ ହେଉଛି ଜଣେ ଗାଉଁଲିଆ ଲୋକ, ମୁଁ କେଉଁ ସହରରେ ବଡ଼ ହେଇନି, ତେଣୁ ମୋତେ ଗାଉଁଲି ଖାଦ୍ୟ ବା ଗାଁରେ ଯେଉଁ ସାଧାରଣ ଖାଦ୍ୟ ମୋତେ ଦିଅ। ତ ଆହୁରି କହିଲେ କ'ଣ ନା ଯେଉଁଠି ଲୋକମାନେ ଦୁଃଖରେ କଷ୍ଟରେ ରହିଛନ୍ତି, ମୁଁ ସେଠି କିପରି ଭାବରେ ଏ ବିଦେଶୀ କମଳା ରସକୁ ପାନ କରି ରାଜା ଭୋଗ କରିବି ଏବଂ ସେଇମାନଙ୍କ ସହିତ ରହିକରି ମୁଁ ରାଜାଙ୍କର ଯେପରି ଭାବରେ ମଣୋହି ହୋଇଥାଏ, ସେ ମଣୋହିକୁ କିପରି ଭାବରେ ମୁଁ ଏଠି ତାଙ୍କ ଆଗରେ ଖାଇବି। ମୁଁ ପରା ହେଉଛି ଗୋଟିଏ ଛାର ମାତ୍ର ମନୁଷ୍ୟ ଏବଂ ଏଇ ପଲ୍ଲୀରେ ହିଁ ମୁଁ ବଡ଼ ହେଇଛି, ଏଇମାନଙ୍କ ସହିତ ମୁଁ ମିଶୁଛି, ଏଇମାନଙ୍କ ସହିତ ମୁଁ ହସୁଛି। ଯଦି ତୁମେ ଏଇଠି ବି ଆହୁରି ଗୋଟେ କହିଲେ କ'ଣ ଦେଖ ନା, ଯଦି ତୁମେ ଏଇ ଯେଉଁ ଭେଟି ଦ୍ରବ୍ୟ ବା ଉପହାର ସ୍ୱରୂପ ଦ୍ରବ୍ୟ ମୋତେ ନ ଦେବ, ତାହେଲେ ମୁଁ ଆଜି ପଣ କରିଛି ବା ପ୍ରତିଜ୍ଞା କରିଛି ମୁଁ ଆଜି କିଛି ଖାଇବି ନାହିଁ, ପାଣି ତୁଣ୍ଡରେ ଟିକେ ଦେଇ ଶୋଇପଡ଼ି। ଏବଂ ଠିକ୍ ସେଇଆ ହିଁ ହେଲା। କାହିଁକି ନା ଯଦି ଏ ଖଟା ଦିଆଯାଇଥାନ୍ତା ତାହେଲେ ମହାତ୍ମା ଗାନ୍ଧୀଙ୍କ ଶରୀର ଆହୁରି ଅସୁସ୍ଥ ହୋଇ ପଡ଼ିଥାନ୍ତା, ତେଣୁ ଦିଆଗଲା ନାହିଁ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ସେଦିନ ରାତିରେ ପାଣି ପିଇ ଉପବାସରେ ଶୋଇପଡ଼ିଥିଲେ। ତ ପଣ ତାଙ୍କର ଥିଲା କ'ଣ ନା, ପ୍ରତିଜ୍ଞା ତାଙ୍କର ଥିଲା କ'ଣ ନା, ଯେଉଁଗୁଡ଼ିକ ଯଦି ଦରିଦ୍ର ଦୁଃଖୀ ଲୋକ ଖାଇପାରୁନି, ତାହେଲେ ମୁଁ କିପରି ଭାବରେ ଏ ଦାମିକା ଖାଦ୍ୟ ମୁଁ କିପରି ଭାବରେ ଖାଇବି। ଏଇଟା ଆମେ ଏଇ କବିତାରୁ ଶିକ୍ଷା ଲାଭ କରିଛେ କ'ଣ ନା, ଯଦି ଆମେ ଗାଁରେ ବଢ଼ିଛେ, ଗାଉଁଲି ଖାଦ୍ୟ ଯଦି ଆମେ ନ ଖାଇବା, ସେମାନଙ୍କ ସହିତ ଯଦି ଆମେ ନ ମିଶିବା, ତାହେଲେ ଆମେ ଏ ଭାରତକୁ ସ୍ୱାଧୀନ କରିପାରିବା ନାହିଁ, ସେମାନଙ୍କର କଥା ଆମେ ବୁଝିପାରିବା ନାହିଁ। ତ ଏଣୁ ସେ ଦରିଦ୍ର ଖାଦ୍ୟ ଖାଇବାକୁ ଜିଦ୍ ଧରିଥିଲେ, କିନ୍ତୁ ଯାହାକି ତାଙ୍କୁ ଦିଆଯାଇନଥିଲା ଏବଂ ସେ ସେଦିନ ରାତିରେ ଉପବାସରେ ରହି ଶୋଇଥିଲେ। ଏଇଠି ସେ କହିଛନ୍ତି କ'ଣ ନା, ଯଦି ପ୍ରଜାଏ ଯେଉଁ ବା ଇଏ ଦେଶବାସୀ ଯେଉଁ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ତାକୁ ମୁଁ କିପରି ଭାବରେ ଖାଇବି। ତ ଇଏ ଥିଲା ଉପବାସ। ୟାକୁ ତୁମେ ଭଲ ଭାବରେ ପଢ଼ିବ, ଯେଉଁଠି ନ ବୁଝିପାରିବ ତାହେଲେ ତାକୁ ମଧ୍ୟ ପଚାରିପାରିବ। ୟାର ପ୍ରଶ୍ନ ଉତ୍ତର ମୁଁ ପରବର୍ତ୍ତୀ କ୍ଲାସ୍ରେ ପଠାଇଦେବି। ରହୁଛି।